ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଗୋମାତାଙ୍କୁ, ଆମ ଗାଈ ଦେଖନ୍ତୁ କେତେ ସୁନ୍ଦର କ୍ଷୀର ଦେଉଛନ୍ତି। ତ ଅଧିକାଂଶ ଲୋକ ଗାଈକୁ ପଛଆଡ଼େ ଗୋଡ଼ରେ ବାନ୍ଧି ଦିଅନ୍ତି, ତାପରେ ଯାଇକି କ୍ଷୀର ଦୁହନ୍ତି, କିନ୍ତୁ ଆମ ଗାଈ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଛିଡ଼ା ହେଇଛନ୍ତି, କେତେ ସୁନ୍ଦର ଭାବରେ। ତ କୁଆଡ଼େ ବି ହୋଲି ବି ନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଆହୁରି ତାଙ୍କ ଲାଞ୍ଜରେ ବିଞ୍ଚି ଦେଉଛନ୍ତି ମୋତେ। ତ ମଶା ଲାଗୁଛି ସେଇଥିପାଇଁ ମଶା, ତ ଦେଖନ୍ତୁ ଫ୍ରେଣ୍ଡସ୍ ତା ଲାଞ୍ଜରେ କେମିତି ମଶା ଖେଦି ଦେଉଛନ୍ତି। ତ ଆପଣମାନଙ୍କ କେମିତି, ଆପଣମାନେ ଘରେ ଗାଈଙ୍କ ପାଖରୁ କ୍ଷୀର ବାହାର କରନ୍ତି? ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଆମ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ କୁନି ବାଛୁରୀ କେତେ ସୁନ୍ଦର କ୍ଷୀର ଖାଉଛନ୍ତି ତାଙ୍କ ମାଆ ପାଖରେ।